ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଷ୍ଟୋରି କହିବା ପାଇଁ ଯାଉଛି। ମୁଁ ଆଶା କରୁଛି ଏଇ ଷ୍ଟୋରିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇ ଷ୍ଟୋରିଟି ହେଲା ଶାଶୁଙ୍କୁ ଖଟ ଉପରେ ପକାଇ ଜ୍ୱାଇଁ ଧୁମ୍ କଚ୍ କଚ୍ କଲା ବା ଗେହିଲା କେମିତି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଏଇ ଷ୍ଟୋରିଟି ହେଉଛି ଆମ ଗାଁର ଗୋଟେ ପିଲାର। ତା'ର 2017 ମ୍ୟାରେଜ୍ ହୋଇଥିଲା। 2018 ତାଙ୍କ ସ୍ତ୍ରୀର ପ୍ରେଗନେଣ୍ଟ ରହିଲା। ତ ସେ ପ୍ରେଗନେନ୍ସି ସମୟରେ ସେ ଦୁଇ ଜଣ ବାହାରେ ରହୁଥିଲେ। ସେଇଥିପାଇଁ ତାଙ୍କ ସ୍ତ୍ରୀଙ୍କୁ କାମଦାମ କରିବା ପାଇଁ 9 ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସିଏ ଘରକୁ ତ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ମା କହିଲେ ନାଇଁରେ ପୁଅ, ଘରେ ତ କେହି ନାହାନ୍ତି, ତ ବାବା ମୁଁ ଅଛୁ, ତ କେମିତି ମୁଁ ଛାଡ଼ିକି ଯିବି ଘରଦ୍ୱାର। ସେଇଠୁ ସେ କହିଲେ ଠିକ୍ ଅଛି, ଆଉ ନହେଲେ ମୁଁ ଶାଶୁଙ୍କୁ କହିବି, ସେ ଆସି ଟିକେ ସାହାଯ୍ୟ କରିବେ। ଡେଲିଭରି ପରେ ଯିଏ ହଉ ଜଣେ ସ୍ତ୍ରୀ ଲୋକ ଦରକାର। ଏହା କହି ଜ୍ୱାଇଁ ତାଙ୍କ ଶାଶୁକୁ ଫୋନ୍ କଲେ, କହିଲେ ମା, ଆଉ ତୁମ ଝିଅଙ୍କର ତ ଡେଲିଭରି ସମୟ ପାଖେଇ ଆସିଲାଣି, ଯଦି ପାରୁଛ ଟିକେ ଆସିକି ଆମକୁ ସାହାଯ୍ୟ କର, ସେ କାମଦାମ କରିବାରେ ବହୁତ ହଇରାଣ ହେଉଛନ୍ତି। ଏହା ଶୁଣି ତାଙ୍କ ଶାଶୁ କହିଲେ, ନା ପୁଅ, ମୁଁ ତ ବୁଢ଼ୀ ହୋଇଗଲିଣି, ମୁଁ କ'ଣ ବା ସାହାଯ୍ୟ କରିବି, ଯଦି ହେବ ମୁଁ ତୁମ ସାନ ଶାଶୁଙ୍କୁ ସେଠାକୁ ପଠାଇବି। ଏହା କହିଲା ପରେ ତାଙ୍କ ଜ୍ୱାଇଁ କହିଲେ, ଠିକ୍ ଅଛି, କିଛି ବି ଅସୁବିଧା ନାହିଁ ମା, ଆଉ ତୁମେ ପଠାଇ ଦିଅ, ଯିଏ ହଉ ଜଣେ ସ୍ତ୍ରୀ ଲୋକ ଆସିଲେ ଟିକେ ସାହାଯ୍ୟ କରିଥିଲେ ଭଲ ହୋଇଥାନ୍ତା। ତା'ର 5-6 ପରେ ତାଙ୍କ ସାନ ଶାଶୁ ଟ୍ରେନ୍ରେ ଗଲେ, ଯାଇ ସେଠାରେ ପହଞ୍ଚିଲେ। ସେତେବେଳେ ତାଙ୍କ ସ୍ତ୍ରୀର 9 ଚାଲିଥାଏ। ତାଙ୍କ ସାନ ଶାଶୁଙ୍କୁ ଦେଖି ତାଙ୍କ ସ୍ତ୍ରୀ ବହୁତ ଖୁସି ହୋଇଗଲେ ଆଉ କହିଲେ, ଆସ ବୋଉ, ଏଠାରେ ବସ। ଏଇଭଳି ଭାବରେ କିଛି ସମୟ କଥା ହେଲେ। ତାଙ୍କ ସାନ ଶାଶୁଙ୍କର ବୟସ ମଧ୍ୟ ବହୁତ କମ୍ ଥିଲା, ପାଖାପାଖି ଜ୍ୱାଇଁ ବୟସ ଠାରୁ 5-7 ଅଧିକା ଥିଲା। କିଛି ଦିନ ଏମିତି ରହି ତାଙ୍କ ସାନ ଶାଶୁ ବହୁତ ସେବା କଲେ ତାଙ୍କ ଝିଅର। ଡେଲିଭରି ହୋଇଗଲା, ହେଲା ପରେ ତାଙ୍କ ଝିଅ ବେଡ଼୍ରେ ପଡ଼ିକି ରହିଲେ, ରେଷ୍ଟ ନେଲେ। ତ ସେ କିଛି ମଧ୍ୟ ଯାହା ବି କାମ କରୁଥିଲେ କରିପାରିଲା ନାହିଁ, କାରଣ ତାଙ୍କ ସାନ ଶାଶୁ ହିଁ ସବୁକିଛି କାମ କରୁଥିଲେ। ଜ୍ୱାଇଁର ନଜର କିନ୍ତୁ ସାନ ଶାଶୁଙ୍କ ଉପରେ ବହୁତ ଥିଲା। ସେ କହୁଥିଲା, ମୋ ଶାଶୁ ତ ମୋ ସ୍ତ୍ରୀଙ୍କ ଠାରୁ ବି ବହୁତ ସେକ୍ସି ଦେଖିବା ପାଇଁ, ମୁଁ ଆଙ୍କୁ ଯଦି ସୁଯୋଗ ମିଳେ ଜବରଦସ୍ତି ଖଟରେ ପକାଇ ଧୁମ୍ ଗେଇବି, ଏହା ମନେ ମନେ ଭାବୁଥାଏ। ତାଙ୍କ ସାନ ଶାଶୁ ମଧ୍ୟ ବହୁତ ସେକ୍ସି ଥିଲେ। ସେ ଭାବୁଥାନ୍ତି, ଆରେ ମୋର ତ ବହୁତ ଦିନ ହେଲା ହୋଇନାହିଁ, ମୋତେ ବହୁତ ଇଚ୍ଛା ହେଲାଣି, କିନ୍ତୁ କ'ଣ କରିବି, ଝିଅକୁ ତ ଛାଡ଼ି ମଧ୍ୟ ଯାଇ ହେବନି, ଏଇ କଥା ବି ଘରେ ଜଣେଇଲେ ଗାଁ ଲୋକ କ'ଣ ଭାବିବେ। ଏହା କହି ସେ ମଧ୍ୟ ଚୁପ୍ ଥିଲେ। ଦିନକର ଘଟଣା, ତାଙ୍କର ଝିଅ ଶୋଇଯାଇଥିଲା। ସାନ ଶାଶୁ ଯାଇ ଠିଆ ହୋଇ ବାସନ ଧୋଉଥିଲେ କିଚେନ୍ ରୁମ୍ରେ, ସେ ସମୟରେ ଜ୍ୱାଇଁ ଚାଲିଗଲେ। ଯାଇ ତାଙ୍କୁ କହିଲେ, ମା, କ'ଣ କରୁଛ? ସେ କହିଲେ, ମୁଁ ଏଠାରେ ବାସନ ଧୋଉଛି, ଆଉ ତୁମର ସବୁ ଖବର କ'ଣ? ସେ କହିଲେ, ତାଙ୍କ ଜ୍ୱାଇଁ କହିଲେ, ଖବର ଆଉ କ'ଣ ମା, ଆଉ ଏମିତି ତ ଅସୁବିଧା, ଡେଲିଭରି ତ ହୋଇଛି, ମୁଁ ସେଥିପାଇଁ ତାକୁ କିଛି ମଧ୍ୟ କରିପାରୁନାହିଁ, ଆଉ ମୋର ବହୁତ ଇଚ୍ଛା ହେଲାଣି, ମୁଁ ବା ଆଉ କ'ଣ ତୁମକୁ ଖୋଲିକି କହିପାରିବି, ତୁମେ ତ ଠିକ୍ ଜାଣିପାରୁଥିବ। ତାଙ୍କ ସାନ ଶାଶୁ ସେଇଠୁ ହସିଦେଲେ। ସେ କହିଲେ, ହଁ, ସେଇଟା ତ ସତ କଥା ଜ୍ୱାଇଁ, ମୋର ବି ବହୁତ ଇଚ୍ଛା ହେଉଛି ବହୁତ ଦିନ ହେଲାଣି, କିନ୍ତୁ ମୁଁ ଏ କଥା କହୁଥିଲି ବୋଲି ତୁମେ କାହାକୁ କହିବନି, ନହେଲେ ସମସ୍ତେ କହିବେ ଶାଶୁ ହୋଇ ଜ୍ୱାଇଁକୁ କ'ଣ ଏଇସବୁ କଥା କହିଲା। ସେ କହିଲା, ଆରେ ନାଇଁ, ମୁଁ ଆଉ କ'ଣ କହିବି, ଏହା କହି ରୋହିତ ହସିଲା। ତାଙ୍କ ଶାଶୁ ମଧ୍ୟ ଟିକେ ହସିଦେଲେ, କହିଲେ, ହଉ ଠିକ୍ ଅଛି, ତାହେଲେ ଆମେ ଆଜି ବସିକି ସନ୍ଧ୍ୟାବେଳେ ଫାଙ୍କା ଅଛି, ବହୁତ ସମୟ ଗପିବା, ଟାଇମ୍ ତ ପାସ୍ ହେଉନାହିଁ। ଏହା କହି ଦୁଇ ଜଣ ସନ୍ଧ୍ୟାବେଳ ଟାଇମ୍ରେ ବସିକି ଗପୁଥାନ୍ତି। ଗପିବା ସମୟରେ ଖାଲି ତାଙ୍କ ଜ୍ୱାଇଁ ତାଙ୍କ ଶାଶୁଙ୍କର ଦୁଧ ଦୁଇଟିକୁ ଅନଉଥାଏ, ତାଙ୍କ ଦୁଧ ବ୍ଲାଉଜ୍ ଉପରୁ ଫୁଟିକି ଦେଖାଯାଉଥାଏ, ତାଙ୍କ ନଜର ସେଇଠୁ ଜମା ମଧ୍ୟ ହଟୁନଥାଏ।
ସିଏ କହିଲେ ଜ୍ୱାଇଁ ତମେ ଏଠି ବସ, ମୁଁ କିଛି ନାସ୍ତା ପାଣି ନେଇ ଆସୁଛି, ଏଠାରେ ନାସ୍ତା କରିବା ଆଉ ଦୁଇ ଜଣ ବସି ଗପିବା। ଏହା କହି କିଚେନ୍ ରୁମ୍ ଭିତରକୁ ଯେତେବେଳେ ଗଲେ ତାଙ୍କ ଜ୍ୱାଇଁ ଯାଇ ପଛପଟୁ କୁଣ୍ଢାଇ ଧରିଲେ, କହିଲେ ମା ମୋତେ ଖରାପ ଭାବ ନାହିଁ, ଯାହା ବି ହୋଇଯାଉ ତମେ ତ ମୋ ନିଜ ଶାଶୁ ନୁହେଁ, ତମେ ମୋ ସାନ ଶାଶୁ। ଆଜି ମୋର ବହୁତ ଇଚ୍ଛା ହୋଇଛି ଆଉ ତମେ ମଧ୍ୟ ଦେଖିବା ପାଇଁ ଏତେ ସେକ୍ସି, ମୁଁ ତୁମକୁ ଦେଖି ଜମା ମଧ୍ୟ ରହିପାରୁନାହିଁ। ତମେ ଯଦି ହଁ କହିବ ମୁଁ ତୁମକୁ ଆଜି ଧୂମ୍ ଖଟରେ ପକାଇ ଗେହିବି। ସେଇଠୁ ତାଙ୍କ ଶାଶୁ ମଧ୍ୟ କିଛି କହିଲେନି, ଚୁପ୍ ରହିଗଲେ। ସେଇଠୁ ଜ୍ୱାଇଁ ଜାଣିପାରିଲେ ଚୁପ୍ ରହିଲେ ମାନେ ତାଙ୍କର ମଧ୍ୟ ଇଚ୍ଛା ଅଛି, ଆଉ ଏ ସୁଯୋଗ ହାତ ଛଡ଼ା ମୁଁ କରିବିନି। ଏଇଭଳି କରି ତାଙ୍କୁ କିଚେନ୍ ରୁମ୍ରେ ଧୂମ୍ ତାଙ୍କୁ ଗୋଟେ କାନ୍ଥରେ ଆଉଜେଇ ଦେଇ ତାଙ୍କ ଦୁଧକୁ ବହୁତ ଜୋରରେ ବ୍ଲାଉଜ ଉପରେ ଚିପିଲେ। ତାଙ୍କ ଦୁଧ ଦୁଇଟି ବହୁତ ସୁନ୍ଦର ହୋଇଥାଏ ଆଉ ଗୋଟେ ହାତରେ ଗୋଟେ ଦୁଧକୁ ମଧ୍ୟ ଧରି ହେଉନଥାଏ, ତଥାପି ସେ ଜବରଦସ୍ତି ଧରିକି ଦୁଇ ଦୁଧକୁ ଜୋରେ ଜୋରେ ଦଳିବା ପାଇଁ ଲାଗିଲେ। ସେ କହିଲେ ନା ଜ୍ୱାଇଁ, ଏ କ'ଣ କରୁଛ, ମୋତେ ଅବଶ୍ୟ ମଜା ଆସୁଛି କିନ୍ତୁ ଏମିତି କର ନାହିଁ, ମୁଁ ଆଉ ମୋ ନିଜକୁ ସମ୍ଭାଳି ପାରୁନାହିଁ। ତଥାପି ତାଙ୍କ ଜ୍ୱାଇଁ କହିଲେ ଆରେ ନା, ସେଥିରେ କ'ଣ ଅଛି, ସମ୍ଭାଳି ନ ପାରିଲେ ମୁଁ ଅଛି ପରା ତୁମକୁ ସମ୍ଭାଳିବା ପାଇଁ, ତୁମେ ବ୍ୟସ୍ତ କ'ଣ ପାଇଁ ହେଉଛ। ଏହା କହି ତାଙ୍କୁ ପଛ କରାଇ ପୁଣି ଥରେ କାନ୍ଥକୁ ଜୋରେ ଆଉଜେଇକି ରଖିଲେ ଆଉ ତାଙ୍କ ଗାଣ୍ଡିକୁ ଦୁଇଥର ଚାପୁଡ଼ ମାରିଲେ। ସେଇଠୁ ଶାଶୁ ପୁରା ଆହ ଆହ ଏଇଭଳି ରଡ଼ି ଛାଡ଼ିଲେ। ତାପରେ କହିଲେ ତମେ ଟିକେ ନଇ ପଡ଼, ମୁଁ ଆଗେ ମୋ ବାଣ୍ଡକୁ ତମ ବିଆ ଭିତରେ ପୁରାଇ ଦିଏ। ସିଏ କାନ୍ଥକୁ ଧରି ନଇ ପଡ଼ିଲେ ଆଉ ଇଏ ତାର ପ୍ୟାଣ୍ଟ ଖୋଲି ତାଙ୍କ ଶାଢ଼ୀ ଟେକି ତାଙ୍କ ବାଣ୍ଡକୁ ତାଙ୍କ ବିଆ ଭିତରେ ପୁରାଇ ଆଗ ପଛ କଲେ। ତାପରେ ଆଗ ପଛ କରୁ କରୁ କିଛି ସମୟ ରହି ତାଙ୍କ ବ୍ଲାଉଜର ସବୁ ବତାମ ଖୋଲି ବ୍ଲାଉଜକୁ ମଧ୍ୟ ଖୋଲିଲେ ଆଉ ତାଙ୍କ ଦୁଧ ଦୁଇଟିକୁ ଆଗପଟକୁ ହାତ କରି ଧରିଲେ, ପଛପଟେ ତାଙ୍କ ବାଣ୍ଡକୁ ପୁରାଇ ଆଗ ପଛ କଲେ। ଏମିତି ଭାବରେ ତାଙ୍କୁ ଠିଆ କରି ବହୁତ ସମୟ ଗେଇଲେ। ଗେଉଥାନ୍ତି ମଝିରେ ମଝିରେ ପଛକୁ ହାତ ଆଣି ତାଙ୍କ ଗାଣ୍ଡିକୁ ମଧ୍ୟ ଥାପୁଡ଼ଉଥାନ୍ତି। ଗେଇ ଗେଇ କିଛି ସମୟ ପରେ ତାଙ୍କର ବାଣ୍ଡରୁ ପାଣି ବାହାରିଗଲା, ସେ ସେଇଠୁ ଛାଡ଼ିଦେଲେ, ଛାଡ଼ି ଆସି ବାହାରେ ଚୁପ୍କିନା ବସିଗଲେ। ତାଙ୍କ ଶାଶୁ ଯାଇ ସେ ସୁଯୋଗ ନେଇ ତାଙ୍କ ବାଣ୍ଡ ବାହାରକୁ କରି ପ୍ୟାଣ୍ଟରୁ ପାଟିକୁ ଲଗାଇ ତାଙ୍କ ବାଣ୍ଡକୁ ଚୁଷିଲେ। ପୁଣି ସେ କହିଲା ଆରେ ମୋର ଏବେ ବାହାରିଛି ଆଉ ଇଚ୍ଛା ନାହିଁ। ସେ କହିଲା ହଁ ମୁଁ କ'ଣ କହିଲି, ମୋତେ ସାଙ୍ଗେ ସାଙ୍ଗେ କର ବୋଲି, ମୁଁ ତ ମୋ ଖୁସି ପାଇଁ ମୁଁ ତୁମ ବାଣ୍ଡକୁ ପାଟିରେ ପୁରେଇଛି, କିଛି ଅସୁବିଧା ଅଛି। ସେ କହିଲେ ନା, ଏହା କହିଲେ ଯେତେବେଳେ ତାଙ୍କ ଶାଶୁ ଆଗ ପଛ କରି ପାଟିକୁ ଚାକୁଲ ଚାକୁଲ କରି ବହୁତ ସମୟ ଧରି ତାଙ୍କ ବାଣ୍ଡକୁ ଚୁଷିଲେ, ଯାହାଫଳରେ ତାଙ୍କ ବାଣ୍ଡ ପୁଣି ଥରେ ଠିଆ ହୋଇଗଲା। ସେ ତାଙ୍କ ଶାଶୁକୁ ସୋଫା ଉପରେ ପକାଇ ତାଙ୍କ ବ୍ଲାଉଜ ଶାଢ଼ୀ ସାୟା ବ୍ଲାଉଜ ସବୁ ଖୋଲିଦେଲେ, ଖୋଲିକି ତାଙ୍କ ଦୁଧକୁ ଆହୁରି ଥରେ ଦଳିଲେ। ତାପରେ ପାଟି ପୁରାଇ ଖାଲି ଚାକୁଲ ଚାକୁଲ କରି ଚାଟିଲେ, ତାଙ୍କ ଦେହ ସାରା କିସ୍ କରି ତାଙ୍କ ଦେହକୁ ପୁରାପୁରି ଓଦା କରିଦେଲେ, ଆଉ ଗୋଟେ ଅଏଲ୍ ଆଣି ତାଙ୍କୁ ପେଟେଇକି ଶୋଇବା ପାଇଁ କହିଲେ ଆଉ ତାଙ୍କ ପିଠି ଉପରେ ପକାଇ ବହୁତ ସମୟ ତାଙ୍କ ଦେହକୁ ମାଲିସ କଲେ କରି ତାପରେ ତାଙ୍କ ବାଣ୍ଡକୁ ନେଇ ତାଙ୍କ ପିଠିରେ ଦେହରେ ବହୁତ ଜାଗାରେ ଘଷିଲେ, ଯାହାଫଳରେ ତାଙ୍କ ଶାଶୁଙ୍କ ଦେହରେ ପୁରା ସିଂହରଣ ଖେଳି ଯାଉଥାଏ। ସେ କହୁଥାନ୍ତି ଆହ କି ମଜା ଆସୁଛି, ଜାଣିଛ ତୁମ ଶ୍ୱଶୁର ମଧ୍ୟ ମୋତେ ଏମିତି କେବେ ଗେହି ନାହାନ୍ତି। ସେ କହିଲେ ମୁଁ ଆଜି ତୁମକୁ ଗେହି ଗେହି ପୁରା ତୁମକୁ ଆଜି ମଜା ଦେବି, ଜମା ମଧ୍ୟ ଛାଡ଼ିବି ନାହିଁ। ଏମିତି ବହୁତ ସମୟ କଲାପରେ ସେ କହିଲେ ଏଠାରେ ସେଫ୍ଟି ନାହିଁ, ମୁଁ ତୁମକୁ ଆଉ ଗୋଟେ ରୁମ୍କୁ ନେଇଯାଉଛି। ଏହା କହି ତାକୁ ଟେକିକି ଅଲଗା ରୁମ୍କୁ ବେଡ଼ରୁମ୍ ଭିତରକୁ ନେଲେ ଆଉ ଡୋର୍ଟା ଲକ୍ କଲେ। କଲାପରେ ତାଙ୍କ ଶାଶୁ ଆସି ଜ୍ୱାଇଁକୁ ପୁରାପୁରି ତାଙ୍କ ବଡ଼ି ସାରା କିସ୍ କଲେ, ଛେପ ଛେପ ପୁରା ଦେହଟା କରିଦେଲେ। ତାଙ୍କ ଜ୍ୱାଇଁଙ୍କର ମଧ୍ୟ ବହୁତ ଇଚ୍ଛା ହେଉଥାଏ, ସେତେବେଳେ ତାଙ୍କୁ ନେଇ ବେଡ଼୍ ଉପରେ ପକାଇଦେଲେ। ପକାଇ ଦେଇ ତାଙ୍କୁ ସମସ୍ତ ଡ୍ରେସ୍ ତ ଖୋଲା ଥିଲା ଆଉ କିଛି ମଧ୍ୟ ଦେଖିଲେ ନାହିଁ, ବାଣ୍ଡକୁ ନେଇ ତାଙ୍କ ବିଆ ଭିତରେ ପୁରାଇ
ବହୁତ ଜୋରେ ଜୋରେ ଗେଇଲେ। କିଛି ସମୟ ଗେଇଲା ପରେ ତାଙ୍କୁ କହିଲେ, ଏମିତି ଆଉ ମଜା ଆସୁନାହିଁ, ହାମ୍ବୁଡ଼େଇ ପଡ଼ାଅ। ସେ ହାମ୍ବୁଡ଼େଇ ପଡ଼ିଲେ ପୁଣି ଥରେ ତାଙ୍କ ବାଣ୍ଡ ଭିତରେ, ବାଣ୍ଡକୁ ବିଆ ଭିତରେ ପୁରାଇ ଆଗ ପଛ କରି ଧୁମ୍ ଗେହିଲେ। ଆଉ ତାଙ୍କ ଗାଣ୍ଡିକୁ ମଧ୍ୟ ମଝିରେ ମଝିରେ ଚାପୁଡ଼ ମାରୁଥାନ୍ତି, ତାଙ୍କ ଅଣ୍ଟା ପାଖକୁ ପ୍ରେସ୍ କରି ଧରି ଧୁମ୍ ଆଗ ପଛ କରି ଗେହୁଥାନ୍ତି। ଏମିତି କିଛି ସମୟ ଗେଇଲା ପରେ ସେ ଥକିଗଲେ ଆଉ ଶୋଇଗଲେ। ସେଇଠୁ ଶାଶୁ କହିଲେ, କ'ଣ ହେଲା, ଗେହୁକୁ ଆଉ କ'ଣ ଛାଡ଼ିଦେଲ? ତାପରେ ସେ କହିଲେ, ନା ମୁଁ ଦୁଇଥର ଗେହିଲିଣି, ମୁଁ ପୁରାପୁରି ଥକିଗଲିଣି, ଆଉ ପାରିବିନି। ଏହା ଯେତେବେଳେ କହିଲେ, ତାଙ୍କ ଶାଶୁ ଆସି ତାଙ୍କ ଉପରେ ବସି ତାଙ୍କୁ ଆଗ ପଛ କଲେ, କରି ତାଙ୍କୁ ଗେହିଲେ। ତାପରେ କିଛି ସମୟ ପରେ ହାମ୍ବୁଡ଼େଇ ପଡ଼ି ତାଙ୍କ ଉପରେ ଶୋଇ କିସ୍ କଲେ, ଲିପ୍ କିସ୍ ବହୁତ ସମୟ କଲେ। କଲା ପରେ ପୁଣି ଥରେ ଜୁଆଇଁର ଇଚ୍ଛା ହେଲା, ତାପରେ ତାଙ୍କୁ ପୁଣି ଥରେ ତଳେ ଶୁଆଇ ଦେଇ ଜୁଆଇଁ ଧୁମ୍ ଗେହିଲେ। ଏମିତି ଭାବରେ କିଛି ସମୟ ଗେହିଲା ପରେ ତାଙ୍କର ପାଣି ବାହାରିଗଲା। ସେ କହିଲେ, ଆଜି ମୁଁ ପୁରା ଗେଇ ଗେଇ ମୁଁ ପୁରା ଶାନ୍ତ ହୋଇଯାଇଛି। ବହୁତ ଦିନ ହେଲା ମୁଁ ମୋ ସ୍ତ୍ରୀକୁ ଗେହି ନଥିଲି, ସେଥିପାଇଁ ମୋର ଭାରି ଇଚ୍ଛା ହେଉଥାଏ। ମୁଁ ସେ ଯାହା ହଉ, ଆଜି ବହୁତ ଦିନ ପରେ ମୋତେ ସୁଯୋଗ ମିଳିଲା। ତାଙ୍କ ଶାଶୁ ମଧ୍ୟ କହିଲେ, ମୁଁ ଯେତେଦିନ ଯାଇ ରହିବି ଆମେ ଦୁଇଜଣ ଗିହାଗୁଇ ହେବା। ଆଉ ସିଏ ତ ତା ଦେହ ଭଲ ନାହିଁ, ସିଏ ତ ରେଷ୍ଟ ନେଉଛି, ସେ ମଧ୍ୟ ଜାଣିପାରିବ ନାହିଁ। ଏମିତି 6-7 ଦିନ ତାଙ୍କ ଶାଶୁ ରହିଲେ। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ବିଷୟରେ କିଛି ମଧ୍ୟ ଜଣାନଥିଲା। ସେ ଯେତେଦିନ ବି ରହିଲେ ସବୁ ରୁମ୍ରେ, ବେଡ଼ରୁମ୍ ମାନେ ବେଡ଼ରୁମ୍ରେ, ଡ୍ରଇଂ ରୁମ୍ରେ, ଯେକୌଣସି ରୁମ୍ରେ ଟିକେ ବି ସୁଯୋଗ ମିଳୁଥିଲା, ଦୁଇଜଣ ଗିଆଗୁଇ ହେଉଥିଲେ। 4-5 ଦିନ ପରେ ତାଙ୍କର ଘରୁ ଫୋନ୍ ଆସିଲା, ଆରେ ତମେ ତମ ସାନ ଶାଶୁଙ୍କୁ ପଠାଇ ଦିଅ, ଏବେ ତ ଝିଅର ଦେହ ଭଲ ହୋଇଯାଇଥିବ। ଏହା ଯେତେବେଳେ ଶୁଣିଲେ ତାଙ୍କ ଜ୍ୱାଇଁ ଆଉ ଶାଶୁଙ୍କର ମନ ଭାରି ଦୁଃଖ ହୋଇଗଲା। ତାପରେ ଶାଶୁ କହିଲେ, ଆରେ ନାହିଁ, ମୁଁ ଆଉ କିଛି ଦିନ ରହିକି ଯିବି, ସେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇନାହିଁ। ଏମିତି ଯେତେବେଳେ କହିଲେ ସେ, ଓକେ ଠିକ୍ ଅଛି ତୁମେ ରୁହ ବୋଲି ଯେତେବେଳେ ଘର ଆଡ଼ୁ ପରମିସନ୍ ଆସିଗଲା, ତାଙ୍କର ପୁଣି ଥରେ ଖେଳ ଷ୍ଟାର୍ଟ ହେଲା। ଦିନକର ଘଟଣା, ତାଙ୍କ ସ୍ତ୍ରୀ ଯେତେବେଳେ ଟିକେ ଭଲ ହୋଇଯାଇଥିଲେ, ସେ ଯାଇଥିଲେ ମାର୍କେଟକୁ। ଏତିକି ଭିତରେ ସିଏ ତାଙ୍କ ଶାଶୁଙ୍କୁ କହିଲେ, ଚାଲ ଏବେ ତ ମୋ ସ୍ତ୍ରୀ ଭଲ ହୋଇଗଲେଣି, ମୁଁ ମଧ୍ୟ ସୁଯୋଗ ପାଉନାହିଁ, ମୁଁ ଆଜି ତୁମକୁ ଆଉ ଥରେ ଗେହିବି। ଏହା କହି ତାଙ୍କୁ ଶେଡ଼ି ଘର ଉପରକୁ ନେଇଗଲେ। ଶେଡ଼ି ଉପରେ ଠିଆ କରାଇ ଦେଇ ତାଙ୍କୁ କହିଲେ, ତୁମେ ଏଠାରେ ଟିକେ ଠିଆ ହୁଅ, ମୁଁ ଆସୁଛି। ଏହା କହି ଭିତରକୁ ଗଲେ ଆଉ କଣ୍ଡୋମ ନେଇ ଆସିଲେ। ତାପରେ ତାଙ୍କୁ ଶେଡ଼ି ଉପରେ ଠିଆ କରାଇ ପ୍ରଥମେ ତାଙ୍କୁ ଲିପ୍ କିସ୍ କଲେ। କଲା ପରେ ତାଙ୍କ ଶାଶୁଙ୍କର ମଧ୍ୟ ବହୁତ ଇଚ୍ଛା ହେଲା, ସେ ମଧ୍ୟ କୁଣ୍ଢେଇକି ଧରିଲେ। ତାପରେ ବ୍ଲାଉଜ୍କୁ ଧୀରେ ଧୀରେ କରି ଖୋଲିଲେ। ଖୋଲି ସାରିବା ପରେ ସେ ମଧ୍ୟ ଜ୍ୱାଇଁଙ୍କର ସାର୍ଟକୁ ସବୁ ବୋତାମ ଖୋଲି ସାର୍ଟକୁ ବାହାର କରିଦେଲେ। ତାପରେ ସେ ସମସ୍ତ ପୋଷାକ ଦୁହେଁ ଦୁଇଜଣଙ୍କର ଖୋଲାଖୋଲି ହେଲେ। ସେ ଧୀରେ ଧୀରେ ତଳକୁ ଆସି ଟିକେ ନଇ ତାଙ୍କ ଜ୍ୱାଇଁ ତାଙ୍କ ଦୁଧକୁ ଚୁଷିବାକୁ ଲାଗିଲା, ଚୁଷିଲା ଆଉ ଦଳିଲା ମଧ୍ୟ। ଏମିତି ବହୁତ ସମୟ କଲା ପରେ ତାଙ୍କ ଶାଶୁଙ୍କର ମଧ୍ୟ ବହୁତ ଇଚ୍ଛା ହେଲା। ସେ କହିଲେ, ଆଉ ରହିପାରୁନାହିଁ, ମୋତେ ଏବେ ଗେହି ଦିଅ। ସେ କହିଲେ, ହଁ ଗେହିବି ତ ସତ, କିନ୍ତୁ ମୋ ଭିତରେ ଜମା ମଧ୍ୟ ମାଲ ଛାଡ଼ିବା ପାଇଁ ତୁମେ ଦେଉନାହଁ, ମୁଁ ସେଥିପାଇଁ ଆଜି ତୁମକୁ କଣ୍ଡୋମ ଲଗାଇ ଗେହିବି। ଆଉ କଣ୍ଡୋମର ଯେଉଁ ମଜା ତୁମେ ଯେବେ ପାଇବ ସେବେ ଜାଣିବ। ସେ କହିଲେ, ହଁ କଣ୍ଡୋମରେ ମୋତେ ତ ଏତେ ଭଲ ଲାଗେ ନାହିଁ, ମୁଁ ସେଥିପାଇଁ ୟୁଜ୍ କରେ ନାହିଁ ବେଶୀ, ହେଲେ ତୁମ ଗେହିବ ମାନେ ମୋର ଆଶା ଅଛି ନିହାତି ଭାବରେ ଭଲ ଲାଗିବ, ତୁମେ ଯେମିତି ଗେଉଛ ଗିଅ, କିନ୍ତୁ ମୋତେ ଗେହିବା ଦରକାର। ତାଙ୍କ ଶାଶୁଠାରୁ ଏହା ଶୁଣି ତାଙ୍କ ଜ୍ୱାଇଁ କଣ୍ଡୋମ କାଢ଼ିଲେ ଆଉ ତାଙ୍କ ବାଣ୍ଡରେ ଲଗାଇଲେ। ଲଗାଇ ସାରି ତାଙ୍କୁ କହିଲେ, ତୁମେ ଟିକେ ନଇ ପଡ଼। ସେ ପୁଣି ଥରେ ନଇ ପଡ଼ିଲେ, ତାଙ୍କ ବାଣ୍ଡକୁ ନେଇ ତାଙ୍କ ବିଆ ଭିତରେ ପୁରେଇକି ଅଳ୍ପ ସମୟ କଚ୍ କଚ୍ କରି ଗେହିଲେ। ଗେହିଲା ପରେ ତାଙ୍କୁ ବିଆରେ ବେଶୀ ମଜା ଲାଗିଲା ନାହିଁ। ସେ କହିଲେ, ନା ଆଉ ଶାଶୁମା ତୁମର ନା ପୁରାପୁରି ଢିଲା ହୋଇଯାଇଛି, ସେଥିପାଇଁ ଭଲ ଲାଗୁନାହିଁ, ତୁମେ ବୋଧେ ବହୁତ ଗିହାଗୁଇ ହୁଅ ତୁମ ଶ୍ୱଶୁରଙ୍କ ସହିତ, ସରି ତୁମ ଶ୍ୱଶୁର
ତୁମ ହଜବେଣ୍ଡ ବୋଧେ ତୁମକୁ ବହୁତ ଗିଅନ୍ତି, ସେଥିପାଇଁ ଭଲ ଲାଗୁନାହିଁ, ପୁରାପୁରି ଢିଲା ହୋଇଯାଇଛି। ଯଦି ତୁମେ କହିବ ମୁଁ ତୁମ ଗାଣ୍ଡିରେ ପୁରାଇ ବହୁତ ସମୟ ଗେହିବି, ଗାଣ୍ଡିରେ ଯେଉଁ ମଜା କେଉଁଠି ନାହିଁ। ସେ କହିଲେ ଠିକ୍ ଅଛି, ମୁଁ ତ ଗାଣ୍ଡିରେ କେବେ ନେଇ ନାହିଁ, କିନ୍ତୁ ମୋତେ ତୁମେ ଗେଇବ, ମୁଁ ଚେଷ୍ଟା କରିବି ନେବା ପାଇଁ। ଏହା ଯେତେବେଳେ କହିଲେ ସେ ତା'ର ବାଣ୍ଡକୁ ନେଇ ଗାଣ୍ଡିରେ ପୁରାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଟିକିଏ ଯନ୍ତ୍ରଣା ହେଉଥାଏ। ସେ କହୁଥାଏ ବହୁତ କାଟୁଛି, କାଢ଼ିଦିଅ। ସେ କହିଲେ ନା, ଟିକିଏ ତ ଯନ୍ତ୍ରଣା ହେବ, ଟିକିଏ ସହିଯାଅ, ମୁଁ ଯାହା ହେଉ ଆଜି ଗାଣ୍ଡିରେ ଗେଇବି। ଏହା କହି ତାଙ୍କ ଗାଣ୍ଡିରେ ଜବରଦସ୍ତି ବାଣ୍ଡ ପୁରାଇଲେ। ତାଙ୍କ ଶାଶୁ ଖାଲି ଏଇଭଳି ଭାବରେ ଚିତ୍କାର କରୁଥାନ୍ତି, ତଥାପି ଜ୍ୱାଇଁ ଜମା ମଧ୍ୟ ଛାଡ଼ିଲେନି, ଗାଣ୍ଡିରେ ବାଣ୍ଡକୁ ନେଇ ଆଗ ପଛ କରି ଧୁମ୍ ଗେହିଲେ। କିଛି ସମୟ ପରେ ତାଙ୍କ ବାଣ୍ଡରୁ ବୀଜ ବାହାରିଗଲା, ଆଉ ସେ ବୀଜ କଣ୍ଡମ ଭିତରେ ଥିଲା, ସେଥିପାଇଁ ସେ କଣ୍ଡମ ଲଗାଇଥିଲେ ବୋଲି ଭିତରେ ହିଁ ବୀଜ ଛାଡ଼ିଦେଲେ, ଆଉ ବାଣ୍ଡକୁ କାଢ଼ି ଆଣିଲେ। କହିଲେ ଆଜି ନା, ତୁମକୁ ଯେଉଁ ଘିହା ଗେହିଲି ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ତୁମକୁ କେମିତି ଲାଗିଲା? ସେ କହିଲେ ମୁଁ ମଧ୍ୟ ଯେତେ ଦିନ ବି ଏଇଠି ରହିଛି, ତୁମେ ମୋତେ ଧୁମ୍ ଗେଇଛ, ଆଉ ମୋତେ ବହୁତ ମଜା ଆସିଛି। ଏମିତି ସବୁବେଳେ ଘିହାକୁଇ ହେଲେ। ତାପରେ ସେ ଘରକୁ ଯେତେବେଳେ ବି ଚାଲିଗଲେ, ଯେତେବେଳେ ବି ଜ୍ୱାଇଁକୁ କିମ୍ବା ଶାଶୁକୁ ସୁଯୋଗ ମିଳେ, ଦୁହେଁ ଦୁଇ ଜଣଙ୍କ ପାଖକୁ ଯାଆନ୍ତି, ଆଉ ନିର୍ଘାତ ଘିହାକୁଇ ହୁଅନ୍ତି। ମୁଁ ଆଶା କରୁଛି ଏଇ ଷ୍ଟୋରିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପୁଣି ଥରେ ନୂଆ ଷ୍ଟୋରି ନେଇ ଆସିବି। ତ ବାଏ, ଏଇଠି ଷ୍ଟୋରିଟିକୁ ଏଣ୍ଡ କରୁଛି।